ନା ପା ଦେଖିବା ଗୋଟେ ସୁନ୍ଦର ତଥାପି ବୟସ୍କ ଲୋକ ବସିଛନ୍ତି ମନ ଦୁଃଖ କରିବେ ଗୋଟିଏ ବାପା କବି ମଧ୍ୟ କୃଷ୍ଣ ପ୍ରସାଦଙ୍କର କଣ ନା ରୂପଟା କେମିତି ଦେଖାଯାଉଛି ହିମାଳୟ ସେଗୁଡା କାହିଁ ଦଉଛ କମ ପଇସା ପଇସା କମ କଣ ଦେବେ ପାଣି ତ ପଇସା ନବା ନାଗି ଯା ରାଗ ପଇଲା କଲ୍ୟାଣ ଆହାରି ବାପ ଗାଈ ନ ପାଇଲେ ପ୍ରାଣ ଯିବ ବାହାରି ଇଏ ବାଗେଇକି ଧରିବ ବାଘବାଲା ଥିଲା ମୁଁ ତଥାପି ଟିକେ ପକଉଛି ରଜତ ଉଠେ ସୁପ୍ରଗୀ देख किंतु उषुम होउची देखोनी से पाला वाला खाइलेन ना ये पाला वाला आलू तो ये केला तो मन हां से कोला काटी ना कालीटे करले से फळियाली घरे सुइती बाजी दर हां सोना कर कालीटू घरे अछि पाला ओ ठीक अछि ये थपड़ रजत धवल आगिया रजत बोल तो रूपा हां रूपा रूपाटा के थपड़ देखिबा तो थोड़ा धळा हिमालय पर्वतटा थोड़ा धळा रूपा सहित वर्णना कले कवि ये रजत धवल शुभ्रगिरी माला प्रसार बारिति कल ऊर्ध्व नीलांबर संत शिखर पाद शिखर निदर तला मो ऊपरे नीलांबर बोलते आकाश जेतेबेले नील आकाशटा मदर आच्छादित करिछि आइया तोर सौंदर्यता बढि जाछि ये यानी हां एना सुंदर जी हां सत्य बरबर सहित कोइ नाम सुंदर आओ तला सुंदर पुरुष देखिले नारी सुंदर पुरुष देखिले नारी सुंदर पुरुष देखिले नारी भगवान चली आसे बहारी स्वामी जते सुंदर हेले भी हां सुंदर पुरुष देखिले आजिकाली पिला माने तथापि भाग हां मो माइबा पळेला हैं कंडाळ मानी बड़ सुंदर आउ
ମାମୁଁ ତା ଲାଇକ୍ ନୁହେଁ ମୋ ମାଇର ଇଏ ଟଲି ବାଲା ସାଗର ଇଏ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କଲା ଯେତେବେଳେ ଆଜ୍ଞା ବିନ୍ଧ୍ୟ କହିଲା ମୁଁ କୋଉ କମରେ ଅଛି କି ଦେବ ଦାରୁ ସରୁ ସରୁ ନୀଳ କୃଷ୍ଣ ନୀଳ ଆକାଶଟା ଚାଲି ଯାଉଛି ତ ହେଲେ ମୁଁ ମୋ ଦେହ ସର୍ବାଙ୍ଗ ହଉଛି ନୀଳବର୍ଣ୍ଣ ଦୁଇ ଜଣ ଯେତେବେଳେ ଯୁକ୍ତି ଲାଗିଲେ ନାରାୟଣ କହିଲେ ରୁହ କାହିଁକି ଯୁକ୍ତି ଲାଗିଲ ରୁହ କାନ୍ଦିଲା କହିଲା ନା ମୁଁ ବଡ ଦେଖିଲେ ବିନ୍ଧ୍ୟଙ୍କର ଗୁରୁ ଯଦି ବିନ୍ଧ୍ୟ ବଢି ଯାଉଛି ତାହେଲେ ସୂର୍ଯ୍ୟ ଯେଉଁ ଆତ୍ମଜାତ ହେଉଛନ୍ତି ବିନ୍ଧ୍ୟ ଅଟକେ যাব ছাই ହେଇଯିବ ଧାନ ହବନି ଘଟିଯିବ ଗୁରୁ ଯେତେବେଳେ ବିନ୍ଧ୍ୟ ନିକଟରେ ପହଞ୍ଚି ଗଲେ ଗୁରୁଙ୍କୁ ସମ୍ମାନ ଜଣାଇ ବିନ୍ଧ୍ୟ ପର୍ବତଟା କଣ କଲା ଆଜ୍ଞା ଯୋଡି ପ୍ରଣିପାତ ହେଲା ଏ ଗୁରୁଦେବ ମୋର ପ୍ରଣାମ ଘେନା କର ଏକଥା ଯେତେବେଳେ ବିନ୍ଧ୍ୟ ଗୁରୁଙ୍କ ପାଦ ତଳେ ପଡି ଯାଇছিল ମା ତାକୁ ଆଉ ଆଶୀର୍ବାଦ କଲେ ନାହିଁ ଗୁରୁଦେବ ସେଇଦିନ ଠାରୁ ବିନ୍ଧ୍ୟ ରହିଗଲା ବକ୍ରାକୃତ ହୋଇ ତୁମ କରି ମାଡ଼ି ବସିଲା ରେ ମନ ମଧ୍ୟରେ ଚିନ୍ତା କଲା ବିନ୍ଧ୍ୟ କାହିଁକି ଏପରି ମୋର ଗୁରୁ କଲେ ହିମାଳୟକୁ ଯେତେବେଳେ ରାଜା କଲେ ମୁଁ ତାର ପ୍ରତିଶୋଧ ନେବା ପାଇଁ ମୁଁ ନିଶ୍ଚୟ ୟାର ପ୍ରତିଶୋଧ ନେବି ୟାର ପ୍ରତିଶୋଧ ନା କେମିତି ପ୍ରତିଶୋଧ ନେବି କେମିତି ୟା ଗୋଟେ ସାରେ କମ୍ପ୍ଲେନ ହେଲାଣି ଟିକେ ଆଧୁନିକ ଗୋଟେ ସେ ଗାଇବ ଗାଇବ ହଁ ହଉ ଟିକେ ଏଇ ଗୋଟେ ମିନିଟ କଣ ରହିଲା ତମେ ବ୍ୟସ୍ତ ହବ ନା ଆମେ ଦୋକାନ ଖୋଲିଛୁ ମାନେ ସବୁ ପ୍ରକାର ଜିନିଷ ରଖୁ ତେଣୁ ଆଜ୍ଞା କଥାଟା ହଉଛି କଣ ନା ବିନ୍ଧ୍ୟ ପ୍ରତିଶୋଧ ନବ କେମିତି ନବ କଣ ବାଡେଇବ ଆଉ ମାରିବ ଦଶଟା ବେଳେ ହାତ ଉଠିଯିବ ନା ସେଟା ଏବେ ହଉଛି ହଉଛି ହେଲା ଭାଇ ଯଦି ଦୋଷ କରେ ବାପା ଭାଗ ଦେଇ ଦବ ଭାଇ ଯଦି ଦୋଷ କରେ ଭାଗ ଦେଇ ଦବ ଦୋଷ କରେ ବିନା କରି ଦବ ନା ପିତା ଦିନେ କରି ଦବୁ ଲର ଉତ୍ତର ତିନ ବେଙ୍କି ଆପଣ ଭୁଲ ଗାଇଲେ କଣ ଭୁଲ ଗାଇଲ ଧରମ ସାଗର ଆରେ ପଦଟା କହୁଛି ଭାଇ ଯଦି ଦୋଷ କରେ ହଁ ତାକୁ ଭାଗଟା ଦେଇଦେଲେ ସେ ଆଉ କିଛି କରିବ ସେଟା ଚଳିଯିବ ଚଳିଯିବ ହଁ ପିତା ଯଦି ଦୋଷ କରିବ ଭିନ୍ନ କରିଦବ ସେଠି ତଳେ ବୁଢା ରହିବ ଆରେ ବୁଝେଇକି କହିବ ନା ବାଳ ବୁଦ୍ଧ ସମାନ ସେମାନେ ବୟୋଜ୍ୟେଷ୍ଠ ହେଲେ ବୁଝି ପାରୁନାହାନ୍ତି କର୍ଣ୍ଣକୁ ଶୁଭୁ ନାହିଁ ବୁଝେଇକି କହିଲେ ସେ ବୁଝିଯିବେ ବୁଢା ସେଠି ତଳେ ରହିବ ଅଙ୍ଗନବାଡି ଛତୁଆ ଖାଇବ ବୁଦ୍ଧି ଦେଖରେ ମୋ ଭଣଜା ବୁଢା ନେଇକି ତ ରୁମ୍ ବାଗା ହେଇନି କୋଉଠି ରହିବ ସେ ନା କଣ କହ ଆୟୁଷ୍ମାନ ମୁଁ ତ ଆଶୀର୍ବାଦ କରିପାରିବି ଆଚ୍ଛା ବାପା ଯିଏ ଯାହା ଦବ ବୁଝିକି ନେଇ ଆସିବ ଆମେ ରାତି ରାତି ପଳେଇବୁ ହଉ ସେଇ ଆୟୁଷ୍ମାନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ ସର୍ବେ କଥାଟା କିଏ କହିଲେ ବାବୁଲି ଆଜ୍ଞା ପିତା ଯଦି ଦୋଷ କରିତା ବୁଝେଇ କହିବ ବୁଝେଇ କହିବୁ ହଁ ଠିକ ଆଉ ଗୋଟିଏ ପଦ ଆଉ ତାହେଲେ ସ୍ତ୍ରୀ ଯଦି ଦୋଷ କରେ ସଜ୍ଜା ନିବାରିବୁ ସ୍ତ୍ରୀ ଯଦି ଦୋଷ କରେ ସଜ୍ଜା ନିବାରିବୁ ଇଏ କହୁଛି କହ ଶାଳୀ ଯଦି ଦୋଷ କରେ ନେଇ କି ପଳେଇବୁ ସବୁବେଳେ କାହିଁକି ଏମିତି କହୁଛୁ ସ୍ତ୍ରୀ
ସ୍ତ୍ରୀ ଲୋକ ସ୍ତ୍ରୀ ବୋଲନ୍ତେ ଲକ୍ଷ୍ମୀ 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 ହାତ ଦବୁନି ନା ହାତ ଦବୁନି ଯଦି ଦୋଷ କଲା ସଦ୍ୟା ବାରଣ ମାନେ ଅଲଗା ଅଲଗା ଦିନେ ବାଦ ଓହୋ ସିଏ ତା ଦୋଷଟା ଆପଣା ଥାଏ ସେ ବୁଝିଯିବ ହଁ ଯଦି ସେ ନ ବୁଝିଲା ସିଏ ତ ବୁଝିଯିବ ତାକୁ ନିଶ୍ଚିତ ଯଦି ନ ବୁଝିଲା ଡାଇଭର କରିଦବ ଡିଭୋର୍ସ ବିପଦ ହଁ ସେଇଟା କରିବା ସେଟା ଆଜିକାଲି କାମ ଆଜିକାଲି ଆଉ ସେତେବେଳେ ନା କହିଦିଅ ସେତେବେଳେ ହଉନଥିଲା ଆଜ୍ଞା ସେତେବେଳେ ବର୍ତ୍ତମାନ ଝିଅ ମାନେ କହୁନାହାନ୍ତି କଣ କହିଲେ ଝିଅ ଯେତେବେଳେ ବିବାହ ଦେବେ ବର୍ତ୍ତମାନ ଝିଅ କହୁଥିବ ତାର ନିୟମ କରି ମୁଁ କହୁଛି ମାଲୋ ଯୌତୁକେ ଦେଲେ ବାହା ଦିନ ରାତି ହୋଇ ହୁକୁମ କରି ଶାଶୁ ବଳାଇରେ କାହା ଭୁଲ ଲାଟି କିନ୍ତୁ କିନ୍ତୁ ପୂର୍ବରୁ ଯେ ଝିଅ ମାନେ ଆସିଥିଲେ ମା ମାନେ ଆସିଥିଲେ କଣ କହୁଥିଲେ କଣ କହୁଥିଲେ କଣ ଏତେ ହିନିମାନ କରିବାକୁ ଯେବେ ମନରେ ବିଚାରିଥିଲା କାହିଁକି ବାପା ସେତେବେଳେ ନିଜ ଭାଗ୍ୟକୁ ନେଇ ଝିଅ ମାନେ କହୁଥିଲେ ହଁ ବର୍ତ୍ତମାନ ସେତେବେଳେ ଅଭାବ ଥିଲା ଅଭାବ ଆଉ କହିସିନା ଭାବ ଆଉ ଏ ଶୁଣିକା ବାପ ଶିଖେଇକି ପଠଉଛି ପୁରା ବଜେଇବୁ ସେ ବୁଢା ବୁଢୀ ସକାଳ ଖାଇବା ବଜାରରୁ ଆସିବ ସିଙ୍ଗଡ଼ା ହଇଲେ ମାଲ ସ୍ୱାମୀ ଛାଡ଼ିଦବ ଆଉ ସେଟା ଘଇତା ଖାଇ ସେ କଥା ନା ଘଇତା ନୁହେଁ ଆଉ ଘଇତା କେବେ କରିବ ଆଉ ମାଲ ଘଇତା କରିବ ମୁଁ ସା ଘଇତା ସମସ୍ତେ କହୁଛନ୍ତି ଘଇତା ହଁ ଇଏଙ୍କ ବୁଢୀ ପା ହେଦିନ କହୁଥିଲା କଣ ଯା ଆରେ ବିବାହର କାର୍ଯ୍ୟ ଯେତେବେଳେ ହୁଏ ଆଜ୍ଞା ବୟୋଜ୍ୟେଷ୍ଠ ମାନେ ବାର୍ଦ୍ଧକ୍ୟ ପିତାମାତା ମାନେ ବସନ୍ତି ବସନ୍ତି ହଁ ଠିକ ବ୍ରାହ୍ମଣ କର୍ମ କରେ ହଁ ହାତ ମୁଠି ପକା ଏ ବ୍ରାହ୍ମଣ ବହୁତ ଶିଖେ କଣ ହଁ କହନ୍ତି କଣ କହନ୍ତି ଆଜିଠାରୁ ହଁ ଯେତେବେଳେ ଏ ଦାନକୁ ତୁ ଗ୍ରହଣ କଲୁ ଆଜ୍ଞା କନ୍ୟାଦାନ ମହାପୁଣ୍ୟ ପିତା ଦେଲା ହଁ ଏ ଦାନକୁ ଯେତେବେଳେ ଗ୍ରହଣ କଲୁ କଲୁ। ଆଜିଠାରୁ ତୁ ହେଲୁ ତାର ଗ୍ରହିତା ଆରେ ବୁଝୁ କଣ ଯା ଇଏ ହେଲା ଗ୍ରହିତା ଗ୍ରହଣ କରିବାରୁ ଗ୍ରହିତା ଗ୍ରହିତା ଏକୁ ଶୁଭିଲା ଗ୍ରହିତା କ୍ଷମା କରିବେ ସାର୍ ମୋର ସେ ଜିନିଷ ହେଇନି ମୁଁ ସେଥିପାଇଁ ଜାଣିପାରୁନି ମାନେ ମୁଁ ବେଦିରେ ବସି ବାହା ହେଇନି କି ମୋ ଶ୍ୱଶୁର ମତେ ଦେଇନି କି ମୁଁ ଗ୍ରହଣ କରିନାହିଁ କଣ କଲୁ ତା? ଆମେ ଛଅ ରସୁକାର ଛୁ ଓହୋ ଆଜିକାଲି ସମାଜରେ ଯୋଉଟା ଘଟୁଛି ଆଜ୍ଞା ସେଇଥିପାଇଁ ହଁ ହଉ ହଁ ଆଜିକାଲି ସମାଜରେ ଘଟୁଛି ଘଟିବା ଏବଂ ସେ ଯେ କହିଲେ କଣ ଘଟୁଛି ସେ ପଦେ ଗାଇଲେ ହଁ ଗାଇଦେ ସୁନ୍ଦରୀ ଗାଇଦେ ମତେ ଉଠେଇବୁନି ମୁଁ ପାରିବିନି ବାବୁଲି ଗାଇବ ମୋହ ପାଇଁ ବାପା ବାପା ଖୋଜୁଛନ୍ତି ଇଞ୍ଜିନିୟର ମୋହ ପାଇଁ ବୋଉ ଡାକ୍ତର ଭୟ ଏମିତି ଗୋଟିଏ ଝିଅ ମୁଁ ଏମିତି ଗୋଟିଏ ପୁଅ ମୋ ପାଇଁ ମୁଁ ଖୋଜୁଛି ପୁଅ ପୁଅ ନୁହେଁ ଉମ୍ଫେଟ ଝିଅ ସହଜ ସମ୍ବାଦ ସମାଜରେ ଆଣି ତାଜା ଖବର ମୋ ପାଇଁ ବାପା ମୋ ପାଇଁ ବୋଉ ଖୋଜୁଛନ୍ତି ଡାକ୍ତର ବଡ଼ ଏମିତି ଗୋଟିଏ ଝିଅ ମୋ ପାଇଁ ମୁଁ ଖୋଜୁଛି ପୁଅ ମୁଁ ଏମିତି ଗୋଟିଏ ଝିଅ ପାଇଁ ମୁଁ ଖୋଜୁଛି ପୁଅ ରାଜା ଖବର ମୋ ପାଇଁ ବାପା ଖୋଜୁଛନ୍ତି ଇଞ୍ଜିନିୟର
ନା କଣ? ଏଡ଼େ କୁଆଡେ ଗଲା ସେ? ପଳାଇଲା। କୁଆଡେ ଗଲା ସେ? ଆରେ ବାବୁଲି ଆଜ୍ଞା ମୁଁ ଜାଣିଛି ନଈ ଆର ପରେ ତ ଘର ମୁଁ ପଳେଇଥାନ୍ତି ସାଙ୍ଗ ଠିକ ଅଛି ଆରେ ତୁ ଯାଇଥାନ୍ତୁ ଇଆଡେ ଠିକ କୁଆଡେ? ଅଛି ଏଟା ତୋର ଗାଁ କଥା ଆଜ୍ଞା ଆମମାନେ ଆସିଛୁ ହଁ ବା କିନ୍ତୁ ସଭା ମଝିରେ ହଁ। ଯଦି ବାବୁଲି କହିଲେ ସେ କଥା ଗାଉଥିଲା ଆମ ସଙ୍ଗୀତ ଭାଇ ହଁ। ତୁ ଏଭଳି ଗୋଟେ ଅସମ୍ମାନିତ ବୁଝା ମାରିକି ସାରେ ଯେତେବେଳେ ଗାଡି ଯାଉଛି ହଁ ପଛକୁ ବ୍ୟାକ୍ କରୁଛି ହଁ ଇଣ୍ଡିକେଟର ଦଉଛି ନା ନାହିଁ ହଁ ନିଶ୍ଚିତ ବାମୁ ପଟେ ଏମିତି କେତେ ଗାଁ କରିକି ମୁଁ ତା ପଛେ ପଛେ ଯାଉଛି ସିଏ କୋଉ ଇଣ୍ଡିକେଟର ଦେଇଛି ଆକ୍ସିଡେଣ୍ଟ ହେଲା କହିଲା ସେ କଣ ଗାଡ଼ି ସେ ତାହେଲେ ବ୍ୟାକ୍ କାଇଁ କଲା ଆରେ ସାର୍ ତାକୁ ଫୋନ୍ କରୁ। ସେ ଚାଲିଗଲାଣି। ସେ ଗୋଟେ ଆମର ସଙ୍ଗୀତ ଭାଇ ହଁ ସେଠି ନୃତ୍ୟଟିଏ ପରିବେଷଣ କରୁଥିଲା ବୁଝିଲା। ସେ ତାଙ୍କ ପଛରେ ନିଶ୍ଚିତ ହଁ ତୁ କାହିଁକି ଉଠିଲୁ ତାକୁ କିଏ ଉଠେଇଲା ତାକୁ ଉଠେଇଲା ହଁ, ତାକୁ କିଏ ମୁଁ ତାକୁ କହିଲି ହଁ ମୁଁ ତାକୁ କହିଲି ଗୋଟେ ସଙ୍ଗୀତ ଭାଇ ଗୋଟେ ଗୀତ ଗାଏ ସେ ଗାଇଲା ହଁ ତୋରେ ବୋଧେ ସେଇ ଗାଲା ମତେ ସିଏ ଉଠେଇଲା କିଏ ସିଏ କିଏ ତିନ ଜାଗା ଆଖି ମାଇଲା ମତେ ଆଉ ଆଉ ସମୟ ଯଦି ଉଠେଇଛୁ ସେ କଣ ହେଲା ଆଉ ମନେ ସମୟ ନାହିଁ। ପାଇଲିନି ମୁଁ ଆଉ। ର ଯଦି ସେ ତତେ ଉଠେଇଛି ହଁ ତୁ ଉଠିଛୁ ହଁ ତାକୁ ଶୀଘ୍ର ଭଲ କର। ମୁଁ ଦେଖେ ସେ ବଞ୍ଚିଛି ନା କଣ ନହେଲେ 108 କୁ ଡାକ। ବଞ୍ଚିଗଲା ରେ ପଚିଗଲାଣି। ହବ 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 ହବ। ଚାଲୁଛି ଗୋଟିଏ ନାଡ଼ି ଭଲ ଅଛି ଚାଲୁଛି କିନ୍ତୁ ତାକୁ ଇଞ୍ଜେକ୍ସନ ଦେବାକୁ ପଡିବ ଇଞ୍ଜେକ୍ସନ ଦେବାକୁ ପଡିବ ଦେଖନ୍ତୁ ଅଳ୍ପ ଲୋକ ଅଛନ୍ତି ଇଏ ଆପଣଙ୍କ ଝିଅ ଭାବିକି ଯଦି ୟାର କୌଣସି ଅସୁବିଧା ସକାଶେ ପଡିଯାଇଛି ଯଦି ଉଠିକି ଦୌଡ଼ିକି ଯାଏ ନିଜର ଛୁଆ ଭାବି ତା କୁଣ୍ଡେଇ ପକେଇବ ବର୍ତ୍ତମାନ ଇଞ୍ଜେକ୍ସନ ଦେବି ଦେଖ କେମିତି ଉଠିବ ହାଲୋ। ସିଷ୍ଟର ଆଇ ଏସିଡି ପାଣି ଆଣ ଏସିଡି ପାଣି ସାରେ। ଆଣ ଏଇ ସାର୍। ଆରେ ଏସିଡି ଦେଖ ପକଉ ପକଉ ଉଠିଲା ଖୋଲିଲାନି ଆରେ କଣ ହଉଛି ନିଜେ କାମ ଦଉଛି। ଛୁଞ୍ଚି ରହିଲା ଛୁଞ୍ଚି ରହିଯାଇଛି ଏଟା କୋ ଇଞ୍ଜେକ୍ସନ ଏଟା କୋ ବାବାର କେମିତି ଦେଖ କେମିତି ଉଠିଲା ସିଏ ଆପଣ ଟିକେ ନଉନାହାନ୍ତି ତୁ ମେଡିକାଲ କେତେ ଚୋରେଇକି ଆଣି ଆପଣ ସାଙ୍ଗେ ଯାଇଥିଲେ ଆଣିବା ବୟସ ହଉ ହଉ हेलो माइक ठीक है माइक ठीक है ଏ ଯୋଉ ନର୍ତ୍ତକୀ ଗୀତ ଗାଇଲା ମୁଁ ସେ ଗୀତରେ ଗଦ ହୋଇ ମୁଗ୍ଧ ହୋଇ ମୁଁ ତାକୁ ଖଣ୍ଡେ ବସ୍ତ୍ର ପ୍ରଦାନ କଲି ସେଇ ବସ୍ତ୍ରଟି ସେ ଗାଧେଇକି ପାଲଟିବ କେତେ ବଡ ଦାମୀ ଅଛି। ସେ ଆମର ସଙ୍ଗୀତ ଭାଇ ହଁ ନାରୀ ଭୂମିକାରେ ଅଭିନୟ କରୁଛି ଗୀତ ଆଜ୍ଞା। ପରିବେଷଣ କଲା ହଁ ଜଣେ ନାରୀ କି ତୁ ବସ୍ତ୍ର ଦାନ ଦରକାର ସେ ଗାଧେଇକି ସେ ବସ୍ତ୍ରଟି ପାଲଟି
ପଲଟା ପଲଟି କରିବ ବଡ଼ ପୁଣ୍ୟ କଥା ହଁ ଆଜି ପରି ଯୋଉ ଏଠିକା ସମୟରେ ହଁ। ଯୋଉ ଷୋଳପାଲା ବଢୁଛି ହଁ। ଯଦି ବସ୍ତ୍ର ଦାନ ଦେଲେ ବଡ଼ ପୁଣ୍ୟ କଥା ଦେଖନ୍ତୁ ମୋର ଭଦ୍ର ବ୍ୟକ୍ତି ମଣ୍ଡଳୀ ଏବଂ ମୋର ଚେୟାରମ୍ୟାନ ମାନେ ଯୋଉ ଭାଇମାନେ ଚେୟାର ବସୁଛନ୍ତି ଆଚ୍ଛା ଏବଂ ମୋର ପାର୍ଲାମେଣ୍ଟ ପାର୍ଲର ଯିଏ ବସୁଛନ୍ତି ଆଉ ଯୋଉମାନେ ଛିଡା ଷ୍ଟାଣ୍ଡିଂ ମ୍ୟାନ ଛିଡା ହେଇଛନ୍ତି ସବୁ ବସୁଛନ୍ତି ମୁଁ ବର୍ତ୍ତମାନ ନର୍ତ୍ତକୀ ଗୀତରେ ମୁଗ୍ଧ ହୋଇ ଏଇଟାକୁ ଦଉଛି ତା ଗାଧେଇକି ପାଲଟି ବସି ଏଇଟା ହଁ ଏଇଟା ପାଲଟିବ ବାବା କିଏ ଏଟା କଣ ହେଇଛି ଜଣେ ଜଣେ ନାରୀ ହଁ ଏଇଟାକୁ ଗାଧେଇ ସାରିଲା ପରେ କେବେ ବସ୍ତ୍ର ହାତି ଶାଢୀ ପାଲଟୁଛନ୍ତି ସେଇ ହାତେ କିଏ ଆମ ଘରେ ଏଇଟାକୁ ପଲଟା ପଲଟି କରୁଛନ୍ତି ନା ପୁଣି ତମ ଘରେ ଆଉ ଆମ ଘରେ ତମ ସ୍ତ୍ରୀ ମୋ ନିଜ ସ୍ତ୍ରୀ ହଁ ଏଇଟା ପାଲଟୁଛି ସେ ବୁଝେଇ ଦେଲୁ କହିବେ ଦେଖିଆ ଏପଟକୁ ଆ ଦେଖେ ଗଲୁ ପୋଖରୀ ତୁଟକୁ ଗାଧେଇଲୁ ଗାଧେଇବା ସରିଗଲା ଏବେ ବସ୍ତ୍ର ବଦଳେଇଲୁ ବାଇଚାନ୍ସ ଆଗ ପଟରୁ ଲୋକ ଆଇଲେ ମାନେ ଜିନିଷଟା ସୂତ୍ର ଯିଏ ତତେ ଦେଇଛି ବସ୍ତ୍ର ସେ ଜାଣି ତା ସୂତ୍ର ତୁ ବୁକି ଜାଣିବୁ କଣ ତୋ ମୁଣ୍ଡ କେତେ এইরকম আগর ଦେଇଦେବୁ এরকম বুলেবু এপটে দেবু এপট হেঁটে দেবু এপট হেঁটে দেবু ଚାରିପଟେ ଧରିଗଲେ ତୁ ବୁକି ତ ମା ମରୁ ଭଙ୍ଗା ବସ୍ତ୍ର ଖଣ୍ଡେ ଦବୁ ତା ମା ମରିବ ନା ଶୁଣ ରାଜ୍ୟ ସାର୍ ଦେଖନ୍ତୁ ଆପଣ ପ୍ରାକ୍ଟିକାଲଟା ଦେଖନ୍ତୁ ଦେଖନ୍ତୁ ଚାରିପଟୁ ବି ଲୋକ ଆଇଲେ ଯେ ନାରୀଟି କଣ କରିବ ଅବଳା ଦୁର୍ବଳା ବଳହୀନ ସେଇଠୁ କାଇଦା କରିବ ଏଇରକମ ଭାଙ୍ଗିଦବ ହଁ ଛୋଟ ଇଏରେ କାମ ଦବ ଆପଣ କଣ ଦେଖ କଣ ହଉଛି ଦେଖିଲେ ଚାରିପଟୁ ଲୋକ ଆସିଗଲେ ହଁ ଆପଣ ଦେଖ ମୋ ଉଷୁମ କମାନ୍ତୁନି ସେଠୁ କଣ କରିବ ସାଙ୍ଗେ ସାଙ୍ଗେ ମୁଣ୍ଡରେ ପକେଇ ଦେଇଛି କାଇଦା ଶିଖିନୁ ଶୁଣୁଥିଲେ ଭଲ ପୁରୀ ଗବର୍ଦ୍ଧନ ଦେଇ ମନ କର୍ଣ୍ଣ ଠାରୁ ଯାହା ଯାହା ବିଶ୍ୱର ବିଧାନ ଭାଇଙ୍କ ମତରେ ଲାଗିଲା କଳହ ଏହାର ସମାଧାନ କଲେ ପ୍ରଭୁ ଦେବଦେବ ମହାଦେବଙ୍କୁ ଆରାଧନା କଲା ଡାକିଲା କିଏ ଡାକିଲା ଝିଅ ବିଞ୍ଜ ଡାକିଲା କାହିଁକି କାହିଁକି ନା ଯେଉଁ ହିମାଳୟ ହଁ ମତେ କହିଲା ହଁ